ଅଶାନ୍ତ ଗଞ୍ଜାମ ଗଡ଼ୁଛି ମୁଣ୍ଡ। ମାସକରେ ଗଲାଣି ଏଗାର ଜୀବନ, କେଉଁଠି ଫୁଟୁଛି ଗୁଳି ତ କେଉଁଠି ଚାଲୁଛି କାତି। ରାଜନୈତିକ ଶତ୍ରୁତାରୁ ବଢ଼ୁଛି ହିଂସା, ବଢ଼ୁଛି ଅପରାଧ। ଚବିଶ ଘଣ୍ଟା ଭିତରେ ଗଞ୍ଜାମରେ ଦୁଇଟି ମର୍ଡର। ଧରାକୋଟ ଥାନା ବରିଗୁଡ଼ାରେ ରାଜନୈତିକ ହିଂସାରେ ଯାଇଛି ବିଜେଡି ନେତା ଅନିଲ ମହାନ୍ତିଙ୍କ ଜୀବନ। ଧରାକୋଟ ରାଣୀ ତଥା ବିଜେଡି ନେତ୍ରୀ ନନ୍ଦିନୀ ଦେବୀଙ୍କ ସମର୍ଥକ ଥିଲେ ଅନିଲ। ସେ ସ୍କୁଟିରେ ଉଖୁଡ଼ାପଡ଼ା ଗାଁକୁ ଯାଉଥିବା ବେଳେ ଗାଁଠୁ ମାତ୍ର 100 ମିଟର ଦୂରରେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀ ଏବଂ କାତିରେ ନିର୍ମମ ଭାବେ ହତ୍ୟା କରିଛି। ସକ୍ରିୟ ହୋଇଛନ୍ତି ଅପରାଧୀ, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। କୋଦଳା ଥାନା ଦାନପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକଙ୍କୁ କେହି ହତ୍ୟା କରିଛି। ସୁନୀଲଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଥିଲା 30 ମାମଲା। ଗଞ୍ଜାମରେ ପୁଣି ସକ୍ରିୟ ହୋଇଛନ୍ତି ଅପରାଧୀ, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ହଁ ହଁ, ରାଜନୀତି ଦ୍ୱାରା ଆଜ୍ଞା ସବୁ ଏମିତି ହେଇଛି ଆଜ୍ଞା। 4 ଦିନ ତଳେ ଆମର ଗଣେଶ ମେଢ଼ ହେଇଥିଲା, 4-5 ଦିନ ହେବ ଗଣେଶ ମେଢ଼ ହେଇଥିଲା। ଗଣେଶ ମେଢ଼ ଭିତରେ ଗାଁରେ ଯାକ ପ୍ରସାଦ ହୋଲ୍ ସମସ୍ତେ ସାରିଲେ, ସେ ଯେଉଁ ପୋଲେଇ ପୁଞ୍ଜ ଆଜ୍ଞା ଖାଇବାକୁ କିଏ ଲାଇନି, ସେ ବିରୋଧରେ ତାକୁ ଏମିତି କାମ କରିଥିଲି। ନହେଲେ ଗାଁରେ ଏମିତି ଦିନକୁ ଦିନ ପ୍ରବଳ ହିଂସା ହେବ, ତାଙ୍କ ଯୋଗୁଁ କଠୋର ଦଣ୍ଡ ଦେବାକୁ ପଡ଼ିବ। ସେ ଆମ ଦଳରୁ, ବିଜୁ ଜନତା ଦଳରୁ ସକ୍ରିୟ କର୍ମୀ ଥିଲେ। ତାଙ୍କୁ କିଏ ଗୋଟେ ଆମେ ଶୁଣିବାକୁ ପାଇଲୁ ଏମିତି ଖବର କି କୋକକୁ କ'ଣ ମାରିଦେଇଛନ୍ତି, ତାପରେ ଭଲରେ ତଦନ୍ତ ହେବ। ମୁଁ ISDPO ଦୁଇଟା ଯାକ କହିଛି, ଆଉ ଯେ ଦୋଷୀ ତାକୁ ଧରାଯିବ। ପଞ୍ଚାୟତ ଇଲେକ୍ସନ୍ ସମୟ ଥିଲା, ଏବେ ସେମିତି ଜଣାପଡ଼ିବ ତଦନ୍ତ। ଆମର ଏ ସର୍ଦ୍ଦାପୁର ପଞ୍ଚାୟତର ସବୁ ଦଳର କାର୍ଯ୍ୟକ୍ରମ ସେ ବୁଝୁଥିଲା, ଏବଂ ଯାହା ପଞ୍ଚାୟତର ଡେଭଲପମେଣ୍ଟ କାମ ବିଷୟରେ ବି ସେ ବୁଝାବୁଝି କରୁଥିଲା। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ କେଉଁଠି ମୁହଁ ବୁଲାବୁଲି ହେଇଥିବ, ଶତ୍ରୁତା କିଏ ଏ ପର୍ଯ୍ୟନ୍ତ ଗାଁ ମଧ୍ୟରେ ହେଲେ ଧଳା ପଡ଼ୁନି, ଚାଲିଛି ଗଣ୍ଡଗୋଳ, ଯେଉଁଠି କ'ଣ କଲେ ହେଲେ ମାରାମାରି ଚାଲିଛି, ସେଇଟା ବନ୍ଦ କରିବା ହେଲେ ପ୍ରଶାସନ ଆଉ ଆମର ସମସ୍ତ ପୋଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅନ୍ତୁ। ଗତ ଗୋଟିଏ ମାସ ମଧ୍ୟରେ ଗଞ୍ଜାମରେ ଗଡ଼ିଲାଣି 11 ମୁଣ୍ଡ। ନଜର ପକାନ୍ତୁ ପ୍ରମୁଖ ହତ୍ୟାକାଣ୍ଡ ଉପରେ। ସେପ୍ଟେମ୍ବର 5 କବି ସୂର୍ଯ୍ୟନଗରରେ ହତ୍ୟା, 9 ତାରିଖରେ କୋଟିନଡ଼ା ଏବଂ ଶେରଗଡ଼ ଥାନା ଅଞ୍ଚଳରେ 2 ଜଣଙ୍କୁ ହତ୍ୟା। ସେପ୍ଟେମ୍ବର 14 ସୋରଡ଼ାରେ ବିଭତ୍ସ ହତ୍ୟାକାଣ୍ଡ, ସେପ୍ଟେମ୍ବର 18 ରମ୍ଭାରେ ହତ୍ୟା, ସେହି 18 ଏବଂ 21ରେ ଶେରଗଡ଼ରେ 2 ହତ୍ୟାକାଣ୍ଡ, 24 ସେପ୍ଟେମ୍ବରରେ ପାଟପୁରରେ ହତ୍ୟାକାଣ୍ଡ, ସେପ୍ଟେମ୍ବର 26ରେ ଗଞ୍ଜାମରେ ହତ୍ୟାକାଣ୍ଡ। ଏଥିରୁ 4 ହତ୍ୟାକାଣ୍ଡରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ରାଜନୈତିକ କାରଣ ଥିବା କୁହାଯାଉଛି। କେବଳ ଏହି ମାସ ନୁହେଁ, ଗତ କିଛି ମାସ ଧରି ଜିଲ୍ଲାରେ ସିରିଜ୍ ହତ୍ୟାକାଣ୍ଡ ଘଟି ଚାଲିଥିବା ବେଳେ ଜିଲ୍ଲା ପୋଲିସର ପାରିବା ପଡ଼ିବାକୁ ନେଇ ଉଠିଛି ପ୍ରଶ୍ନ। ଏ ପୋଲିସ ବିଭାଗ, ମୁଁ ଭାବୁଛି ସେମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛନ୍ତି, କାରଣ ଯେତେ ଆପଣ ଦେଖିଛନ୍ତି ଯେଉଁ କ୍ରିମିନାଲାଇଜେସନ୍ ହେଉଛି, ପଲିଟିକାଲ ମର୍ଡ଼ର ହେଉଛି, କିଛି ଗ୍ରୁପିଜିମ୍ ମର୍ଡ଼ର ହେଉଛି, ସେଇଥିରୁ ଅଧିକାଂଶ ଲୋକ ଯେଉଁ ରୁଲିଂ ଗ୍ରୁପ୍ ବିଜୁ ଜନତା ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଆଯାଉଛି, ନହେଲେ ଏ ହତ୍ୟାକାଣ୍ଡ ଏତେ ଦୂର ଯାଇନଥାନ୍ତା। କୋଦଳାରେ ଯେଉଁଟା ହେଇଛି ସୁନୀଲ ନାହକ, ସେ ଜଣେ ନୋଟେଡ୍ ଆଣ୍ଟି ସୋସିଆଲ, ପ୍ରାୟ 30ରୁ ଉର୍ଦ୍ଧ କେସ୍ ଅଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି ଯେ ପୂର୍ବ ଶତ୍ରୁତା ତାଙ୍କର ମେନ୍ ରିଜନ୍ ଥାଇପାରେ, ଏବଂ ଧରାକୋଟରେ ବି ଯେଉଁ ଇନ୍ସିଡେଣ୍ଟ ହେଇଛି ସେଥିରେ ଅଲରେଡ଼ି 2 ଜଣଙ୍କୁ ଆମେ ଡିଟେନ୍ କରିକି ପଚରା ଉଚରା ଜାରି ରଖିଛୁ। ଆଉ ସେଥିରୁ ବି ଯାହା ଜଣାପଡ଼ୁଛି ମୁଖ୍ୟ ଯେଉଁଟା ରିଜନ୍ ସେଇଟା ପର୍ସନାଲ୍ ଏନିମିଟି, ତଥାପି ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି ଆଉ ସବୁ ପ୍ରକାର ଲିଙ୍କକୁ ନେଇକରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଏମିତି ହତ୍ୟାକାଣ୍ଡ ଘଟୁଥିବା ବେଳେ ଗଞ୍ଜାମ ପୋଲିସ କରୁଛି କ'ଣ? କାହିଁକି ହେଉନି ଆକ୍ସନ? କାହିଁକି ନିୟନ୍ତ୍ରଣକୁ ଆସୁନି ଆଇନ ଶୃଙ୍ଖଳା ପରିସ୍ଥିତି? ପୁରା ରାଜ୍ୟର ଅପରାଧ ଗ୍ରାଫ ଉପରେ ବି ନଜର ପକାନ୍ତୁ। ବଢ଼ୁଥିବା ଅପରାଧ ଉପରେ ଲଗାମ ଲାଗୁନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବଢ଼ୁଥିବା ହିଂସା ରାଜ୍ୟର ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। କବି ସୂର୍ଯ୍ୟନଗରରୁ ଗଣେଶ ଠାକୁରଙ୍କ ସହ ଆସିକାରୁ କ୍ଷୀରୋଦ ବେହେରା ଏବଂ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ସହ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।